ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗୋଟେ କିଲିଆ ରୋହି ମାଛ ଚାଲନ୍ତୁ ପ୍ରସ୍ତୁତ କରିବା। ଟମାଟର, ଲଙ୍କା, ହଳଦୀ, ପିଆଜ କାଟିକି ରଖିଦେଇଛି। ଏଠି ସବୁ ପ୍ରକାର ମସଲା ମୁଁ ରେଡ଼ି କରିଦେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଫାଷ୍ଟ କଢ଼େଇ ବସାଇଦେବା, ସୋରିଷ ତେଲ ଟିକେ ପକାଇବା, କଳା ଜିରା ଆଉ ଲଙ୍କା ଏଠି ପକାଇକି ଫୁଟେଇବା। ତାପରେ ଆମେ କିଛି ପିଆଜ, କଟା ଚୁନା ପିଆଜ ଦେଇଦେବା। ପିଆଜଟିକୁ ଭଲ ଭାବରେ ଭାଜିଦେବା। କିଛି ସମୟ ପରେ ତା ଦେହରେ ଲଙ୍କା, ଏଇଟା କାଶ୍ମୀରୀ ଲଙ୍କା ପାଉଡ଼ର, ଯେଉଁଥିରେ କଲର୍ ଭଲ ଆସିବ, ତାକୁ ପକାଇଦେବା। ବାସ୍, ତାକୁ ଭଲ ଭାବରେ କରିଦେବା। ତାପରେ ଟମାଟର ମଧ୍ୟ ପକାଇକି ଏଇଥିରେ ଭାଜିଦେବା। ତେଲରେ ଟିକେ ଟମାଟରଟା ଭାଜି ହେଇଗଲେ ବହୁତ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ତାକୁ ଭଲ ଭାବରେ ଆମେ ତାକୁ ଭାଜିଦେବା ଏପଟ ସେପଟ କରି। ତାପରେ ଏଠି ଆମର ବଟା ହେଇଥିବା ମସଲା, ଜିରା, ସୋରିଷ ଆଉ ରସୁଣ ପେଷ୍ଟ, ଏଠି ଲୁଣ ପକାଇଦେବା। ତାପରେ ତାକୁ ଆଉ ଟିକେ ଭଲ ଭାବରେ ତାକୁ କଷିବା। ଏଠି ମୁଁ ରସୁଣ ପେଷ୍ଟଟା ପକାଇଦେଲି ଆଉ ତାକୁ ଭଲ ଭାବରେ କଷିଦେବା ଭଲକିନି। ସୋରିଷ ବାଟଣାଟା ପକାଇଦେଲି। ତାପରେ କିଛି ଗୋଟା ଲଙ୍କା ମଧ୍ୟ ପକାଇଦେଲି। ତାପରେ ମୁଁ ଏଠି ପଳେଇ ଆସିଲି ମାଛ ଗୁଡ଼ିକ ଭାଜିବା ପାଇଁ। ଟିକେ ଚୁଲିରେ ଭାଜିଲେ ବସିକି ଖରାରେ ବହୁତ ବଢ଼ିଆ ଲାଗିବ, ତେଣୁକରି ଟିକେ ପଦାକୁ ପଳେଇ ଆସିଲି। ମୁଁ ଏଠି ମାଛ ଗୁଡ଼ିକ ସବୁ ଫ୍ରାଏ କରିନେଉଛି ଭଲ ଭାବରେ ଚୁଲିରେ। ଏଠି ସବୁ ମାଛ ମୋର ଭଲସେ ଫ୍ରାଏ ହେଇଯାଇଛି। ଆମର ଯେଉଁ ମସଲା ତିଆରି କରି ରଖିଥିଲେ, ତାକୁ ଏଠି ପକାଇଦେଲି। ବାସ୍, ତାପରେ ପାଣି ଟିକେ ଦେଇଦେବା। ପାଣିଟି ଭଲ ଭାବରେ ଫୁଟିଲା ପରେ ମାଛ ଗୁଡ଼ିକ ଛାଡ଼ିଦେବା। ବାସ୍, ମାଛ ଗୁଡ଼ିକ ଭଲ ଭାବରେ ଆଉ ଟିକେ ଫୁଟିଗଲେ ଆମେ ତାକୁ ଓହ୍ଲେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସୋରିଷ ମସଲା ଦେଇକି, ଟମାଟୋ, ସୋରିଷ, ରସୁଣ ଆଉ ପିଆଜ ଦେଇକି ତରକାରୀଟା ତିଆରି ହେଇଛି। କେମିତି ଦେଖାଯାଉଛି?